ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତାକାଲିଠାରୁ ରାଜଧାନୀରେ ଖୋଲିବାକୁ ଯାଉଛି ଲକ୍ଡାଉନ। କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଆସନ୍ତାକାଲିଠାରୁ କଟକଣା କୋହଳ କରାଯିବ। ପୂର୍ବରୁ ଯେଉଁ ଥିଲା କଟକଣା, ତା ଉପରେ ଆହୁରି କୋହଳ କରାଯିବ। କାରଣ ପୂର୍ବରୁ ଯେଉଁ ଅଡ୍ ଇଭିନ୍‌ରେ ଦୋକାନ ଖୋଲାଯାଉଥିଲା ବେଳେ କାଲିଠୁ ସବୁଦିନ ଦୋକାନ ଖୋଲିବ। ସକାଳୁ 10ଟାରୁ 8ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ। ଏଥିରେ 50% ଗ୍ରାହକ ବସିପାରିବେ। ଅନ୍ୟପକ୍ଷରେ ସ୍କୁଲ କଲେଜ ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା ଓ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଲୋକମାନେ ଏକାଠି ହେବା ଉପରେ କଟକଣା ବି ଜାରି ରହିବ। ଯେଉଁ ରହିଛି କଟକଣା, ତାହା ଉପରେ ଆହୁରି କଡ଼ା ପଦକ୍ଷେପ ନିଆଯିବ। କାରଣ କଟକଣା କୋହଳ ହେଉଥିଲେ ମଧ୍ୟ ସପ୍ତାହକ ପାଇଁ ପରୀକ୍ଷାମୂଳକ ଭାବେ ଏହି ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ ଯଦି ସଂକ୍ରମଣ ବୃଦ୍ଧି ପାଏ ତେବେ କଠିନ ନିଷ୍ପତ୍ତି ନିଆଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। କାରଣ ଦେଶରେ ଖସୁଛି କରୋନା ଗ୍ରାଫ। ଦିନକରେ 80,834 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ହେଉଛି ଗତ 71 ଦିନର ସବୁଠୁ କମ୍ ଦୈନିକ ସଂକ୍ରମଣ। ଏହି ସୂଚନା ବର୍ତ୍ତମାନ ଦେଇଛି କେନ୍ଦ୍ର ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ଏବେ ପଜିଟିଭ ରେଟ୍ ରହିଛି 4.25%। ଲଗାତାର 20 ଦିନ ଧରି ଏହା 10% ତଳେ ରହିଛି। ସେଥିପାଇଁ ରାଜଧାନୀ ଦିଲ୍ଲୀରେ ଆସନ୍ତାକାଲିଠାରୁ କୋହଳ କରାଯିବ। କଟକଣା ଓ ଲକ୍ଡାଉନ୍ ଖୋଲିବ, ତା ସହିତ ମଧ୍ୟ ରେଷ୍ଟୁରାଣ୍ଟ ଖୋଲିବ ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ମଧ୍ୟ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।